ହ୍ୟାଲୋ, ହାଏ, ନମସ୍କାର। ଓଡ଼ିଶାର ସବୁ ସିନେ ପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ଆମ ଓଡ଼ିଆ ସିନେମା ଚ୍ୟାନେଲକୁ ସ୍ୱାଗତ କରୁଛି। अभी मजा आएगा ना, भिड़ू। ଆଜି କଥା ହେବା ଓଡ଼ିଆ ଅଭିନେତା ବାବୁସାନ ମହାନ୍ତି ମନା କରିଦେଇଥିବା କିଛି ଓଡ଼ିଆ ସିନେମା ବିଷୟରେ। 2013 ମସିହାରେ ରିଲିଜ୍ ହୋଇଥିଲା ଓଡ଼ିଆ ସିନେମା ରୁଙ୍କୁ ଝୁମାନା। ଏହି ସିନେମାର ନିର୍ଦ୍ଦେଶନା ଦାୟିତ୍ୱରେ ତାପସ ସର୍ଘିରା ଥିବାବେଳେ ସଙ୍ଗୀତ ନିର୍ଦ୍ଦେଶନା ଦାୟିତ୍ୱରେ ବୈଦ୍ୟନାଥ ଦାସ ଥିଲେ ଏବଂ ଏହି ସିନେମାର ମୁଖ୍ୟ ଭୂମିକାରେ ହରିହର ମହାପାତ୍ର, ଆକାଶ ଦାସ ନାୟକ, ପ୍ରିୟା ଚୌଧୁରୀ ଏବଂ ଶିଶୁ କଳାକାର ଭାବେ ଭୂମିକା ଦାସ ଅଭିନୟ କରିଥିଲେ। ତେବେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏହି ସିନେମାରେ ଅଭିନୟ କରିବା ପାଇଁ ପ୍ରଥମେ ବାବୁସାନ ମହାନ୍ତିଙ୍କୁ ଅଫର୍ ଦିଆଯାଇଥିଲା। ଏହି ସିନେମାରେ ଭୂମିକାଙ୍କ ବାପା ଚରିତ୍ରରେ ବାବୁସାନ ମହାନ୍ତିଙ୍କୁ ଅଭିନୟ କରିବା ପାଇଁ ଅଫର୍ ମିଳିଥିଲା, କିନ୍ତୁ କୌଣସି କାରଣବଶତଃ ଏହି ସିନେମାରେ ବାବୁସାନ ମହାନ୍ତି ଅଭିନୟ କରିପାରିନଥିଲେ। ଭୂମିକାଙ୍କର ଫର୍ଷ୍ଟ ଫିଲ୍ମରେ ମୁଁ ତାଙ୍କ ବାପା କ୍ୟାରେକ୍ଟର ପାଇ ରୁମକୁ ଝୁମାନାରେ ମତେ ଆକାଶ ଭାଇର। ଓକେ। ତେବେ ରୁମକୁ ଝୁମାନା ସିନେମାଟି ଆପଣଙ୍କୁ କେମିତି ଲାଗିଥିଲା, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ ଏବଂ ଭିଡ଼ିଓଟିକୁ ପସନ୍ଦ ଆସିଥିଲେ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।